ରବି ଅଜା ଆଉ ବିଲକୁ ଯାଉନାହାନ୍ତି। ଗାଁ ବିଲରେ ଏବେ ମେସିନ୍ ଚାଲିଛି। ସଞ୍ଜବେଳେ ଗାଁ ମନ୍ଦିରରେ ଆଉ ପିଲାଙ୍କ ଭିଡ଼ ଜମୁନି ଘଣ୍ଟ ବାଡ଼ି ଛଡ଼େଇବା ପାଇଁ। ତାଙ୍କ ମଧ୍ୟରେ ଆଉ ସେ ଉତ୍ସାହ ନାହିଁ, କାହିଁକି ନା ମନ୍ଦିରରେ ଏବେ ମେସିନ୍ ଲାଗିଛି। ଆମ ସ୍କୁଲ ସାର୍ ରବି ସାର୍ ଆଉ ଭଲ ଶିକ୍ଷକରେ ଗଣା ହେଉନାହାନ୍ତି, କାହିଁକି ନା ସେ ଅନଲାଇନ୍ କ୍ଲାସରେ ମୋବାଇଲ ମେସିନ୍କୁ ଚଲେଇ ପାଠ ପଢ଼େଇ ପାରୁନାହାନ୍ତି। ଆମ ଘର ପଛପଟେ ଗୋଟେ ସୁନା ମିସ୍ତ୍ରୀ ରହେ। ସେ ଆଉ କାରିଗର ହେଇନାହିଁ, କାହିଁକି ନା ସେ ସୁନା ମେସିନ୍ ଚଲେଇ ପାରୁନି। କିଏ ତିଆରି କଲା ଏ ମେସିନ୍କୁ? କୋଣାର୍କ ମନ୍ଦିରର କାରିଗରୀ କୋଉ ମେସିନରେ ତିଆରି ହେଇନି। ତାଜମହଲକୁ ବି କୋଉ ମେସିନ୍ ତିଆରି କରିନି। ସେ ଗୋଟେ କାରିଗରର ତିଆରି। କିଏ ବାଧ୍ୟ କଲା କାରିଗରୀକୁ ମାରିଦେବା ପାଇଁ? କିଏ ବାଧ୍ୟ କଲା ଏ କଳାକାରକୁ ମାରିଦେବା ପାଇଁ? କିଏ ଅଧିକାର ଦେଲା କାହାକୁ ଆଉ କାହା ହକରେ? ଯୋଉଦିନ କାରିଗରୀ ମରିଯିବ, ଯୋଉଦିନ କଳା ମରିଯିବ, ଯୋଉଦିନ କଳାକାର ମରିଯିବ, ସେଦିନ କେବଳ ଯୋଉଟା ବଞ୍ଚିଥିବ, ସେଇଟା ହେଲା ମେସିନ୍। ମଣିଷ ମେସିନ୍କୁ ନେଇ ଆଗକୁ ଚାଲିଛି। ମେସିନ୍ ପେଶି ଶିଖେ, ଆଉ ଯୋଉଦିନ ସେ ମଣିଷକୁ ପେଶିବା ଆରମ୍ଭ କରିବ, ମଣିଷକୁ ଖଣ୍ଡ ବିଖଣ୍ଡିତ କରିବା ଆରମ୍ଭ କରିବ, କରିବ ନୁହଁ, କରିସାରିଲାଣି, ସେଦିନ ଏ ଜାତି ନଥିବ, ଏ ମାଟି ନଥିବ, ଥିବ ଖାଲି ମେସିନ୍, ମେସିନ୍, ମେସିନ୍। ଜୀବନର ସବୁ କିଛି ନ ହଉ, ମେସିନ୍ ବିନା ବି ଜୀବନ ବଞ୍ଚୁ। ଚଷା ପୁଅ ବଳଦକୁ ଧରି ବିଲରେ ଚାଷ କରୁ। ଭୂଇଁ ଅନେଇଛି ତାକୁ, ତା ଝାଳ ଦି ଟୋପାକୁ। ନିଆଣ ମୁନ ଅପେକ୍ଷା କରିଛି କାରିଗରୀ ସ୍ପର୍ଶକୁ। ମେସିନ୍ ଯେତେ ତିଆରି କଲେ ବି ଜଗନ୍ନାଥ ମନ୍ଦିରର ଅରୁଣ ସ୍ତମ୍ଭର ସୁନ୍ଦରତାକୁ ଗଢ଼ି ପାରିବ, ଗଢ଼ି ପାରିବ ତ କେବଳ ଏ ଗାଁକୁ ସେ ଗାଁକୁ ଗଢ଼ୁଥିବା ପୋଲ। ମେସିନ୍ ମେସିନ୍ ଜାଗାରେ ରହୁ ଆଉ କାରିଗରୀ କାରିଗରୀ ବାଟରେ। କାରିଗରକୁ ମାରନି, କଳାକାରକୁ ମାରନି, ନହେଲେ ଜାତିର ଐତିହ୍ୟ ଲୁଚିଯିବ କୋଉ ଗୋଟେ ଅନ୍ଧାରୀ ରାଇଜ ଭିତରେ।